ହ୍ୟାଲୋ ଗାଇସ୍। ସୋ ଗାଇସ୍, ଆଜିର କମେଣ୍ଟଟି ପଢ଼ି ଆସିକି ଆମେ ପାର୍ଟ ଟୁରେ ଦେଖାଇଗଲେ। ସୋ ଗାଇସ୍, ଆଜିର କମେଣ୍ଟଟି ହେଉଛି, କିଛି ଜଣ ଭାଇ ମୋତେ କହିଛନ୍ତି କି ଆମେ କେମିତି ୟୁଟ୍ୟୁବର ବନିବା, ଆପଣଙ୍କ ଭଳି କେମିତି ଭିଡ଼ିଓ ଛାଡ଼ିକି ଆମେ ବି କେମିତି ପପୁଲାର ହେବା, ଆପଣଙ୍କ ଭଳି କେମିତି ଲକ୍ଷ ଲକ୍ଷ ଭ୍ୟୁଜ୍ କିମ୍ବା ହଜାର ହଜାର ଭ୍ୟୁଜ୍ କେମିତି ଆମେ ଆଣିବା। ସୋ ଗାଇସ୍, ଆଜିର ଭିଡ଼ିଓଟି ଏଇ ଟପିକ୍ଟି ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ସର୍ବପ୍ରଥମେ ଆପଣଙ୍କୁ ୟୁଟ୍ୟୁବକୁ ଆସିବାକୁ ହେଲେ ଆପଣଙ୍କ ପାଖରେ କ'ଣ ସ୍କିଲ୍ ଅଛି ପ୍ରଥମେ ବୁଝିବାକୁ ପଡ଼ିବ। ଆପଣ କାହିଁକି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି? ଆଉ କିଛି କାମ ଆପଣଙ୍କ ପାଖରେ ନାହିଁ କି? ଆପଣ ପ୍ରଥମେ ଆପଣଙ୍କ ମାଇଣ୍ଡକୁ ପଚାରିବାକୁ ପଡ଼ିବ, ଆପଣ କାହିଁକି ୟୁଟ୍ୟୁବର ବନିବେ, ୟୁଟ୍ୟୁବରେ କାହିଁକି ଭିଡ଼ିଓ ଆପଣ ବନେଇବେ, ପ୍ରଥମେ ପଚାରନ୍ତୁ। ତାପରେ ସେକେଣ୍ଡ ରହୁଛି, ଆପଣଙ୍କ ପାଖରେ କ'ଣ ସ୍କିଲ୍ ଅଛି, ଯେଉଁ ଟ୍ୟାଲେଣ୍ଟ। ଯେମିତି ଗୋଟେ କଥାରେ କାହା ପାଖରେ ଡ୍ୟାନ୍ସ ଟ୍ୟାଲେଣ୍ଟ, କାହା ପାଖରେ ମ୍ୟୁଜିକ୍, କାହା ପାଖରେ ଗାଇବା, କାହା ପାଖରେ ଡ୍ୟାନ୍ସ କରିବା, କାହା ପାଖରେ ଚିତ୍ରକଳା କି କାହା ପାଖରେ କ'ଣ କ'ଣ, ସେମିତି ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଯେମିତି ମୋ ଅନୁସାରେ ବହୁତ ସାରା ଭାଇ କହିବେ, କିଛି ତ ଟ୍ୟାଲେଣ୍ଟ ନାହିଁ, ଆମେ ବିନା ଟ୍ୟାଲେଣ୍ଟରେ ବି ୟୁଟ୍ୟୁବରେ କ'ଣ ଛାଡ଼ିପାରିବାନି, ଭିଡ଼ିଓ ଅପଲୋଡ଼ କରିପାରିବାନି, ଆମେ ବି ଭାଇରାଲ୍ ହେଇପାରିବାନି? ଆରେ ଭାଇ, ହେଇପାରିବ। ଗୋଟେ କଥା କ'ଣ ବୁଝିପାରିବେ, ଲୋକ ଭିଡ଼ିଓ ଏଟା ସେଟା, ଲୋକ ଚର୍ଚ୍ଚାରେ, ଲୋକ ବୁଦ୍ଧିରେ ପଡ଼ିକି ଏଟା ସେଟା କରିକି ଆପଣ ସେମିତି ସକ୍ସେସ୍ ହେଇପାରିବେ। ହେଲେ ଯେଉଁ ନିଜ ଦମରେ ନିଜ ଭିଡ଼ିଓ ମେକିଂ କରିକି ଯେଉଁ କ୍ୱାଲିଟି କରିପାରିବେ, ସେ କ୍ୱାଲିଟି ଆପଣ ପାଇବେନି। ଆମ ଗାଁ ପାଖରେ ବି ବହୁତ ଭାଇ ଅଛନ୍ତି, ଆଉ କାହାର ଷ୍ଟାଟସ୍ ଭିଡ଼ିଓକୁ ଅପଲୋଡ଼ କରିକି ସେମାନେ ବି ବହୁତ ଭ୍ୟୁଜ୍, ବହୁତ ସବସ୍କ୍ରାଇବର। ଏବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ 3000ଠୁ ବି ଜ୍ୟାଦା ସବସ୍କ୍ରାଇବର ଅଛନ୍ତି, ବେଶୀ ସବସ୍କ୍ରାଇବର। କେମିତି କଲେ? ସେଇ ପର ଭିଡ଼ିଓ, ନିଜ କ୍ୱାଲିଟି ଭିଡ଼ିଓରେ ଯେତେ କ୍ୱାଲିଟି ଆପଣ ଭିଡ଼ିଓ ବନାନ୍ତୁ, ଜଲ୍ଦି ଗ୍ରୋ କରିପାରିବେ। ସୋ ଗାଇସ୍, ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ଟ୍ରେଣ୍ଡକୁ ଫଲୋ କରିବାକୁ ପଡ଼ିବ। ବର୍ତ୍ତମାନ ମାର୍କେଟରେ କ'ଣ ଚାଲିଛି, ଫାଷ୍ଟ ଡିମାଣ୍ଡ, ସେହି ଅନୁସାରେ ଭିଡ଼ିଓ ବନେଇବାକୁ ପଡ଼ିବ। ତାହେଲେ ଯାଇ ଆପଣ ସଫଳ ହେଇପାରିବେ ୟୁଟ୍ୟୁବରେ ଆରାମସେ। ସେକେଣ୍ଡ, ଥାର୍ଡ଼ ପଏଣ୍ଟ ହେଉଛି, ଆପଣଙ୍କ ପାଖରେ ଏକ ଆଚ୍ଛା ମାଇକ୍ ରହିବା ଦରକାର, ଭଲ ମାଇକ୍ ଯେଉଁଟା କୁହାଯାଏ, ଯେଉଁ ଆପଣ ଭଏସ୍ ରେକର୍ଡ଼ିଂ କରିବେ। ହେଲେ ମୋ ପାଖରେ ସେସବୁ କିଛି ନାହିଁ, ତଥାପି ଭିଡ଼ିଓ ମୁଁ ବନାଉଛି। ସେମିତି ବହୁତ ଜଣ ବଡ଼ ବଡ଼ କ୍ରିଏଟର୍ କୁହନ୍ତି ଯେ ଭଲ ସେଟଅପ୍ ରହିବା ଦରକାର, ଟିଭି, ଲାପଟପ୍ ସବୁ କିଛି ରହିବା ଦରକାର, ତାହେଲେ ଯାଇ ଆପଣ ଗ୍ରୋ କରିପାରିବେ। ଏମିତି କିଛି ବେକାର କଥା। ଆପଣ ଫାଷ୍ଟ କ'ଣ ଇନଭେଷ୍ଟ କରିକି ୟୁଟ୍ୟୁବକୁ ଆସିବେ, ସେସବୁ ଫାଲତୁ କଥା, କେବେ ବି ସେ ଭୁଲ କରିବେ। ଆପଣଙ୍କ ପାଖରେ ଫାଷ୍ଟ ଖାଲି ଗୋଟେ ମୋବାଇଲ ଦରକାର, ମାଇକ୍ ହେଲେ ବି ଚଳିବ, ନହେଲେ ନାହିଁ। ଏତିକିରେ ଭିଡ଼ିଓ ଆପଣ ଆରମ୍ଭ କରିପାରିବେ। ଫୋର୍ଥ ଇମ୍ପୋର୍ଟାଣ୍ଟ ଚିଜ୍ ହେଉଛି, ଆପଣ ୟୁଟ୍ୟୁବକୁ ପୁରା ଅପ୍ଟିମାଇଜ୍ କରନ୍ତୁ, ସେଟିଂ କରନ୍ତୁ। ତାପରେ 7 ଦିନ ପରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ହେବ ନାହିଁ, ବର୍ତ୍ତମାନ ଟାଇମ୍ରେ ବୁଷ୍ଟ କରୁନାହିଁ। ହେବ ଯେ, ବୁଷ୍ଟ କରୁନାହିଁ। ବର୍ତ୍ତମାନ ମୋର ବହୁତ ପୁରୁଣା ଚ୍ୟାନେଲ୍, କାରଣ ମୁଁ କନସିଷ୍ଟେଣ୍ଟ ଅଛି। ଆପଣ ଯଦି କନସିଷ୍ଟେଣ୍ଟ ପ୍ରଥମରୁ ଥାନ୍ତେ, ତେବେ ଏବେ ହେଇଥାନ୍ତା। ସେସବୁ ଛାଡ଼, ଏବେ ନୂଆ ଚ୍ୟାନେଲ୍ ଖୋଲ, ଆରାମସେ ହେଇପାରିବ। ଆଉ ଗୋଟେ ୟୁଟ୍ୟୁବରେ ସକ୍ସେସ୍ ହେବା ଗୋଟେ ବ୍ରହ୍ମାସ୍ତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କନସିଷ୍ଟେଣ୍ଟଲି ଡେଲି ଆପଣ କାମ କରନ୍ତୁ, କଷ୍ଟ କରନ୍ତୁ, ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କୁ ସକ୍ସେସ୍ ହେବା ପାଇଁ କେହି ରୋକିପାରିବେନି, ମୋ ଗ୍ୟାରେଣ୍ଟି ରହିଲା। ଆପଣ ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ, ଡେଲି ଛାଡ଼ନ୍ତୁ, ଡେଲି ଗୋଟେ ଭିଡ଼ିଓ। ଗୋଟେ ଧରାଯାଉ ସପ୍ତାହରେ ଆପଣ 5ଟା ଭିଡ଼ିଓ ଦେଲେ ଲଙ୍ଗ୍ ଭିଡ଼ିଓ, ସେ ଆର ସପ୍ତାହକୁ, ଆର ୱିକ୍କୁ ସେଇ 5ଟା ଭିଡ଼ିଓ ଆପଣ ଦେବେ। ଏମିତି ଯଦି ଆପଣ 6 ମାସ କାମ କରିବେ ୟୁଟ୍ୟୁବରେ, ଆରାମସେ ଆପଣ ଗ୍ରୋ ହେଇଯିବେ, ଆରାମସେ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଆମ ଆଜିର ଭିଡ଼ିଓଟି ଏତିକି କ୍ଲିଅର୍ ହେଇଥିବ ଆପଣମାନଙ୍କୁ, ମୁଁ ବୁଝିପାରୁଛି। ସୋ ଗାଇସ୍, ଆସିଛି। ଆଉ ଲାଷ୍ଟ ଏତିକି କହିବି, ଆପଣ ତ ଜାଣିଥିବେ, ପୁରାତନ କାଳରୁ ଆସୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆପଣ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ, ଗୋଟେ ଭଲ କମେଣ୍ଟ କରିବେ। Thank you, Jay Jagannath.